ବନ୍ଧୁଗଣ, ବ୍ରେସ୍ କ୍ରଲ୍ ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ବ୍ରେସ୍ କ୍ରଲ୍ କ'ଣ। ବ୍ରେସ୍ କ୍ରଲ୍ ପାଇଁ ଥିବା ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ବ୍ରେସ୍ କ୍ରଲ୍ର ଗୁରୁତ୍ୱ ବିଷୟରେ ଜାଣିବା। ଚାଲନ୍ତୁ ପ୍ରଥମେ ବ୍ରେସ୍ କ୍ରଲ୍ କ'ଣ ଜାଣିବା। ଗୋଟିଏ ଶିଶୁ ଜନ୍ମ ସମୟରୁ ହିଁ ପ୍ରାକୃତିକ ରୂପେ ସ୍ତନ୍ୟପାନ କରିବା ଜାଣିଥାଏ। ପ୍ରସବର ଠିକ୍ ପରେ ଶିଶୁକୁ ମାଆର ଖୋଲା ତଳିପେଟ ଉପରେ ରଖିବା ଦ୍ୱାରା ସେ ମାଆର ସ୍ତନକୁ ଖୋଜିପାରେ ଏବଂ ସ୍ତନ୍ୟପାନ ଆରମ୍ଭ କରିଥାଏ। ଏହି ସମସ୍ତ ପ୍ରକ୍ରିୟାକୁ ବ୍ରେସ୍ କ୍ରଲ୍ କୁହାଯାଏ। ଏହା ଧ୍ୟାନ ଦେବା କଥା ଯେ ଠିକ୍ ସମୟରେ ଜନ୍ମିତ ତଥା ସୁସ୍ଥ ଶିଶୁମାନଙ୍କ ପାଇଁ ବ୍ରେସ୍ କ୍ରଲ୍ ପ୍ରକ୍ରିୟା ପ୍ରୟୋଗ କରାଯାଇପାରେ, ଯେଉଁମାନଙ୍କର ପ୍ରାକୃତିକ ଉପାୟରେ କିମ୍ବା ଅସ୍ତ୍ରୋପଚାର ଦ୍ୱାରା ପ୍ରସବ ହୋଇଥାଏ ଏବଂ ଯେଉଁମାନେ ଜନ୍ମ ପରେ ଭଲ ଭାବରେ କାନ୍ଦିଥାନ୍ତି। ଜନ୍ମ ସମୟରେ କମ୍ ଓଜନ ଥିବା ଅସୁସ୍ଥ ଶିଶୁମାନଙ୍କ କ୍ଷେତ୍ରରେ ବ୍ରେସ୍ କ୍ରଲ୍ ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଏ ନାହିଁ, ଯେହେତୁ ସେମାନଙ୍କଠାରେ ଅଣନିଶ୍ୱାସୀ ହେବା ଭଳି ଶ୍ୱାସକ୍ରିୟା ସମସ୍ୟା ଦେଖାଦେଇଥାଏ। ବର୍ତ୍ତମାନ ଆମେ ବ୍ରେସ୍ କ୍ରଲ୍ର କାର୍ଯ୍ୟକାରୀ ପ୍ରକ୍ରିୟା ବିଷୟରେ ଶିଖିବା ଏବଂ ତାପରେ ଏହାର ଗୁରୁତ୍ୱ ବିଷୟରେ ଜାଣିବା। ପ୍ରଥମେ ପ୍ରସବ କୋଠରୀର ତାପମାତ୍ରା ପାଖାପାଖି 26 ଡିଗ୍ରୀ ସେଲସିୟସ୍ ରହିଥିବା ସୁନିଶ୍ଚିତ କରନ୍ତୁ। ତାପର କାର୍ଯ୍ୟ ହେଉଛି ମାଆର ଖୋଲା ତଳିପେଟ ଉପରେ ଶିଶୁକୁ ରଖି ସଫା କରିବା। ସମ୍ପୂର୍ଣ୍ଣ ଶରୀରକୁ ଭଲ ଭାବେ ସଫା କରିବେ, କେବଳ ହାତଗୁଡ଼ିକ ଗୋଟିଏ ସଫା ଓ ଶୁଖିଲା କପଡ଼ା ଦ୍ୱାରା ସଫା କରିବେ। ମନେ ରଖନ୍ତୁ, ଶିଶୁର ହାତଗୁଡ଼ିକ ଓଦା ରହିବା ଉଚିତ। ସଫା କରିବା ସମୟରେ ଶିଶୁର ତ୍ୱଚା ଉପରେ ଥିବା ସୁରକ୍ଷାତ୍ମକ ଧଳା ଆବରଣକୁ କଦାପି କାଢ଼ିବେ ନାହିଁ। ଏହା ଶିଶୁକୁ ଥଣ୍ଡା ଜଳବାୟୁରୁ ସୁରକ୍ଷା ପ୍ରଦାନ କରିଥାଏ। ଶିଶୁକୁ ସଫା କରିସାରିବା ପରେ ଓଦା କପଡ଼ାକୁ କାଢ଼ି ଦିଅନ୍ତୁ। ଶିଶୁକୁ ଶୁଖାଇ ସାରିବା ପରେ ଧାଇ ଫୁଲ ନାଡ଼ରେ ହେଉଥିବା ସ୍ପନ୍ଦନକୁ ଅନୁଭବ କରିବା ଉଚିତ। ସ୍ପନ୍ଦନ ବନ୍ଦ ହୋଇଗଲେ ସେ ଫୁଲ ନାଡ଼ଟିକୁ କାଟିଦେବେ। ତାପରେ ଶିଶୁକୁ ନିଜ ମାଆର ଖୋଲା ତଳିପେଟ ଉପରେ ପୁଣି ଏପରି ଭାବେ ରଖନ୍ତୁ ଯେପରି ଶିଶୁର ପେଟ ମାଆର ପେଟକୁ ଛୁଇଁବ। ଶିଶୁର ମୁଣ୍ଡକୁ ମାଆର ସଫା ହୋଇନଥିବା ସ୍ତନ ଯୁଗଳ ମଧ୍ୟରେ ରଖିବା ଉଚିତ। ଶିଶୁର ପାଟି ତା ମାଆର ସ୍ତନ ତଳେ ରହିବା ଉଚିତ। ବର୍ତ୍ତମାନ ଶିଶୁଟି ବ୍ରେସ୍ କ୍ରଲ୍ ପାଇଁ ସଠିକ୍ ଅବସ୍ଥାରେ ରହିଛି। ଯେହେତୁ ଗୋଟିଏ ନବଜାତ ଶିଶୁ ପାଇଁ ଆଗକୁ ବଢ଼ିବା ଗୋଟିଏ ପ୍ରାକୃତିକ ପ୍ରବୃତ୍ତି ଅଟେ, ତେଣୁ ସେ ସହଜରେ ମାଆର ସ୍ତନ ଆଡ଼କୁ ଗୁରୁଣ୍ଡିବା ଆରମ୍ଭ କରିବ। ପରବର୍ତ୍ତୀ କାମ ହେଉଛି ମା ଓ ଶିଶୁକୁ ଉଷୁମ ରଖିବା ପାଇଁ ଉଭୟଙ୍କୁ ଏକାଠି ଗୋଟିଏ ଶୁଖିଲା କପଡ଼ା ଦ୍ୱାରା ଘୋଡ଼ାଇ ଦେବା। ଶିଶୁଟିକୁ ଗୋଟିଏ ଟୋପି ପିନ୍ଧାନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆମେ ପରବର୍ତ୍ତୀ ଛବିଗୁଡ଼ିକରେ ଟୋପି ଓ କପଡ଼ାକୁ ପ୍ରଦର୍ଶିତ କରିନାହୁଁ, ଯାହାଦ୍ୱାରା ବ୍ରେସ୍ କ୍ରଲ୍ ସମୟରେ ଶିଶୁର ଅବସ୍ଥିତିକୁ ସଠିକତାର ସହ ନିରୀକ୍ଷଣ କରିବାରେ ସାହାଯ୍ୟ ମିଳିବ। ଶିଶୁଟିକୁ ଗୋଟିଏ କପଡ଼ା ଦ୍ୱାରା ଘୋଡ଼ାଇ ଦେବା ପରେ ମା ନିଜ ହାତ ସାହାଯ୍ୟରେ ତାକୁ ପଛପଟୁ ସପୋର୍ଟ ଦେବା ପାଇଁ କୁହନ୍ତୁ। ଚାଲନ୍ତୁ ଶିଶୁର କ୍ଷମତାଗୁଡ଼ିକୁ ଆଲୋଚନା କରିବା, ଯାହା ବ୍ରେସ୍ କ୍ରଲ୍ ପାଇଁ ସାହାଯ୍ୟକାରୀ ହୋଇଥାଏ। ପ୍ରସବ ପରେ ଶିଶୁଟି ଅତ୍ୟନ୍ତ ସତର୍କ ଓ ସ୍ୱାଭାବିକ ଥାଏ। ତାର ସଫା ହୋଇନଥିବା ହାତର ଗନ୍ଧ ତାକୁ ଲାଳ ଗଡ଼ାଇବା ପାଇଁ ଉତ୍ତେଜିତ କରିଥାଏ। ସୀମିତ ଦୃଷ୍ଟିଶକ୍ତି ଥିଲେ ମଧ୍ୟ ସେ ନିଜ ମାଆର ମୁହଁ ଓ ଚୁଚୁକ ବଳୟକୁ ଦେଖିପାରେ। ଚୁଚୁକ ବଳୟ ହେଉଛି ଚୁଚୁକ ଚାରିପଟେ ଥିବା ଗାଢ ଅଂଶ। ପରିଣାମ ସ୍ୱରୂପ ଶିଶୁଟି ନିଜ ହାତ ଓ ଗୋଡ଼କୁ ବ୍ୟବହାର କରି ଗତି କରିବା ଆରମ୍ଭ କରେ। ସେ ଧୀରେ ଧୀରେ ନିଜ ମାଆର ସ୍ତନ ଆଡ଼କୁ ଗୁରୁଣ୍ଡିବା ଆରମ୍ଭ କରେ। ହେଲେ କିଛି ଶିଶୁ ତୁରନ୍ତ ଗୁରୁଣ୍ଡିବା ଆରମ୍ଭ କରିଦିଅନ୍ତି ଏବଂ କେତେକଙ୍କୁ ସମୟ ଲାଗିଥାଏ। ସ୍ତନ ନିକଟରେ ପହଞ୍ଚିବା ପରେ ଶିଶୁଟି ପ୍ରଥମେ ସ୍ତନକୁ ନିଜ ହାତରେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରିଥାଏ। ସେ ପ୍ରଥମ କରି ସ୍ତନ୍ୟପାନ ଆରମ୍ଭ ନ କରିବା ପର୍ଯ୍ୟନ୍ତ ମା ଓ ଶିଶୁକୁ ସେମାନଙ୍କ କାମରେ ବାଧା ଦିଅନ୍ତୁ ନାହିଁ। ଉଭୟ ଧାଇ ଓ ମାଙ୍କୁ ଏହି ପ୍ରକ୍ରିୟା ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପ୍ରଥମ ସ୍ତନ୍ୟପାନ ପାଇଁ ଗୋଟିଏ ଶିଶୁକୁ ମାଆର ସ୍ତନ ନିକଟରେ ପହଞ୍ଚିବାକୁ ପ୍ରାୟ 30 ରୁ 60 ମିନିଟ୍ ସମୟ ଲାଗିଥାଏ। ସ୍ତନ୍ୟପାନର ପ୍ରାରମ୍ଭିକ ଅବସ୍ଥାରେ ଶିଶୁଟି ନିଜର ପାଟିକୁ ପୂରାପୂରି ଖୋଲିବା ସହିତ ମାଆର ସ୍ତନ ସହ ନିବିଡ଼ ଭାବେ ସଂଯୁକ୍ତ ହୋଇଥାଏ। ସ୍ତନ୍ୟପାନ ସରିବା ପରେ ଶିଶୁଟିକୁ ଗୋଟିଏ ଘଣ୍ଟା କିମ୍ବା କିଛି ସମୟ ପୂର୍ବାବସ୍ଥାରେ ରଖନ୍ତୁ। ଏହାଦ୍ୱାରା ମା ଓ ଶିଶୁ ମଧ୍ୟରେ ସମ୍ବନ୍ଧ ବୃଦ୍ଧି ହୋଇଥାଏ।
ହେଲେ ଯଦି ମା କୌଣସି ଔଷଧ ଖାଇଥାନ୍ତି ତେବେ ଦୟାକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବେଳେବେଳେ ପ୍ରସବ ପରେ ମାଙ୍କୁ ପ୍ରସବ କୋଠରୀରୁ ଅନ୍ୟ ଏକ କୋଠରୀକୁ ନିଆଯାଇଥାଏ। ଏପରି କ୍ଷେତ୍ରରେ ମାଙ୍କୁ ଅନ୍ୟ ଏକ କୋଠରୀକୁ ନିଆଯିବା ପରେ ପୂର୍ବ ଆଲୋଚିତ ଅନୁସାରେ ତୁରନ୍ତ ଶିଶୁକୁ ମାର ତଳିପେଟରେ ରଖି ଉଭୟଙ୍କ ଚର୍ମସ୍ପର୍ଶ କରାନ୍ତୁ। ବର୍ତ୍ତମାନ ଆମେ ଅସ୍ତ୍ରୋପଚାର ଦ୍ୱାରା ଜନ୍ମ ହୋଇଥିବା ଶିଶୁମାନଙ୍କର ବ୍ରେଷ୍ଟ କ୍ରଲ୍ ବିଷୟରେ ଆଲୋଚନା କରିବା। ଏଥିପାଇଁ ଶିଶୁର ଗୋଡ଼ଗୁଡ଼ିକ ମାର ମୁଣ୍ଡ ଦିଗରେ ରଖି ମାର ତଳିପେଟ ବଦଳରେ ଛାତି ଉପରେ ଶିଶୁକୁ ରଖନ୍ତୁ। ଶିଶୁର ଛାତି ଓ ପେଟ ମାର କାନ୍ଧ ଉପରେ ଏବଂ ପାଟି ସ୍ତନ ଉପରେ ରହିବା ଉଚିତ। ଅପରେସନ ଥିଏଟରରେ ଶିଶୁଟି ଯେତେ ସମୟ ସ୍ତନ୍ୟପାନ କରିପାରିବ ତାକୁ କରିବାକୁ ଦିଅନ୍ତୁ। ମନେ ରଖନ୍ତୁ, ପ୍ରସବର ତୁରନ୍ତ ପରେ ନବଜାତ ପାଇଁ ଚର୍ମ ସହିତ ଚର୍ମର ସ୍ପର୍ଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଧ୍ୟାନ ଦିଅନ୍ତୁ ଯେ ବ୍ରେଷ୍ଟ କ୍ରଲ୍ ପରେ ହିଁ ନବଜାତକୁ ପ୍ରସବ ପରବର୍ତ୍ତୀ ଯତ୍ନ ଦିଆଯିବା ଉଚିତ। ଏବେ ଆମେ ନବଜାତ ଶିଶୁ ପାଇଁ ବ୍ରେଷ୍ଟ କ୍ରଲ୍ର ଗୁରୁତ୍ୱ ଉପରେ ଆଲୋଚନା କରିବା। ବ୍ରେଷ୍ଟ କ୍ରଲ୍ ଦ୍ୱାରା ଶିଶୁଟି ମାର ପ୍ରଥମ କ୍ଷୀର ଖାଇପାରିଥାଏ, ଯାହାକୁ କୋଲୋଷ୍ଟ୍ରମ୍ କୁହାଯାଏ। ଏହା ସାମାନ୍ୟ ହଳଦିଆ ଓ ବହଳିଆ ହୋଇଥାଏ। ଧ୍ୟାନ ଦିଅନ୍ତୁ ଯେ ପ୍ରସବ ପରେ ପ୍ରତ୍ୟେକ ସ୍ତନ୍ୟପାନରେ ଶିଶୁ ପିଉଥିବା କୋଲୋଷ୍ଟ୍ରମ୍ର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଶିଶୁ ପ୍ରଥମ ଦିନରେ 5 ମିଲିଲିଟର ପାନ କରିଥାଏ, ଦ୍ୱିତୀୟ ଦିନରେ 10 ମିଲିଲିଟର, ତୃତୀୟ ଦିନରେ 25 ମିଲିଲିଟର, ଚତୁର୍ଥ ଦିନରେ 40 ମିଲିଲିଟର ଏବଂ ପଞ୍ଚମ ଦିନରେ 55 ମିଲିଲିଟର। ଏହିପରି ପ୍ରତ୍ୟେକ ସ୍ତନରୁ ପ୍ରତ୍ୟେକ ଥର ସ୍ତନ୍ୟପାନ ସମୟରେ ପାନ କରିଥାଏ। ଗୋଟିଏ ନବଜାତ ଶିଶୁ ପାଇଁ ଏହା ଯଥେଷ୍ଟ ଅଟେ। ତେଣୁ ଶିଶୁଟିକୁ କୋଲେଷ୍ଟ୍ରମ୍ ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ଖୁଆଇବା ଉଚିତ ନୁହେଁ। କୋଲେଷ୍ଟ୍ରମ୍କୁ ଗୋଟିଏ ଶିଶୁ ପାଇଁ ପ୍ରଥମ ଟିକାକରଣ ଭାବେ ଗ୍ରହଣ କରାଯାଏ ଏବଂ ଏଥିରେ ସଂକ୍ରମଣ ପ୍ରତିରୋଧକ ପ୍ରୋଟିନ୍ ଥାଏ, ଯାହା ଗୋଟିଏ ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ପ୍ରସବ ପରେ ଗୋଟିଏ ଶିଶୁ ପାଇଁ ଏହା ଶକ୍ତିର ପ୍ରଥମ ଉତ୍ସ ଅଟେ। କୋଲେଷ୍ଟ୍ରମ୍ ଶିଶୁର ରକ୍ତରେ ଶର୍କରା ସ୍ତରକୁ କମ୍ ହେବାକୁ ଦିଏ ନାହିଁ। ଅନ୍ୟ ଶାରୀରିକ ପ୍ରକ୍ରିୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏହା ସାହାଯ୍ୟ କରିଥାଏ। ଏହା ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଶିଶୁକୁ ତାର ପ୍ରଥମ ମଳତ୍ୟାଗରେ ସାହାଯ୍ୟ କରିଥାଏ। ବ୍ରେଷ୍ଟ କ୍ରଲ୍ ପ୍ରକ୍ରିୟାରେ ମା ସହିତ ଚର୍ମର ସ୍ପର୍ଶ କାରଣରୁ ଶିଶୁଟି ଉଷୁମ ମଧ୍ୟ ରହିଥାଏ। ଶିଶୁଟି ନିଜ ମାର ସ୍ତନ ସହିତ ନିବିଡ଼ତାର ସହ ଲାଗି ରହିବା ନିଜକୁ ନିଜେ ଶିଖିଥାଏ। ବ୍ରେଷ୍ଟ କ୍ରଲ୍ ଦ୍ୱାରା ମାର ସୁସ୍ଥ ବ୍ୟାକ୍ଟେରିଆ ଶିଶୁର ଶରୀରକୁ ଯାଇଥାଏ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଶିଶୁଟିର ଆନ୍ତକୁ ଯାଇ ସଂକ୍ରମଣରୁ ରକ୍ଷା କରନ୍ତି। ପରିଶେଷରେ ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ବ୍ରେଷ୍ଟ କ୍ରଲ୍ ଗୋଟିଏ ଶିଶୁକୁ ସ୍ନେହ ଓ ସୁରକ୍ଷାର ଭାବନା ଦେଇଥାଏ ଏବଂ ମା ଓ ଶିଶୁ ମଧ୍ୟରେ ବନ୍ଧନ ଆରମ୍ଭ କରିଥାଏ। ବ୍ରେଷ୍ଟ କ୍ରଲ୍ ଦ୍ୱାରା ମା ମଧ୍ୟ ଉପକୃତ ହୁଅନ୍ତି। ଶିଶୁଟି ଗୋଡ଼ଚାଳନା କଲେ ମାର ଗର୍ଭାଶୟ ଉପରେ ଚାପ ପଡ଼ିଥାଏ। ଏହି ଚାପ ୟୁଟେରିନ୍ ସଂକୁଚନ ଏବଂ ପ୍ଲେସେଣ୍ଟା ନିଷ୍କାସନରେ ସାହାଯ୍ୟ କରିଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ମାଙ୍କ ଶରୀରରେ ଅକ୍ସିଟୋସିନ୍ର ପରିମାଣ ବୃଦ୍ଧି ହୋଇଥାଏ। ଅକ୍ସିଟୋସିନ୍ର ପରିମାଣ ବୃଦ୍ଧି ହେବା ଦ୍ୱାରା ପ୍ଲେସେଣ୍ଟା ନିଷ୍କାସନରେ ମଧ୍ୟ ସାହାଯ୍ୟ ମିଳିଥାଏ। ଅତେବ ବ୍ରେଷ୍ଟ କ୍ରଲ୍ ରକ୍ତହୀନତାକୁ ହ୍ରାସ କରିଥାଏ ଏବଂ ମା ମାନଙ୍କଠାରେ ଦେଖାଦେଉଥିବା ଆନିମିଆକୁ ରୋକିଥାଏ। ଆନିମିଆ କାରଣରୁ ଲୋହିତ ରକ୍ତକଣିକାର ପରିମାଣ ହ୍ରାସ ହୋଇଥାଏ। ଏହାଦ୍ୱାରା ମା ମାନେ ହାଲିଆ ଓ ଦୁର୍ବଳତା ଅନୁଭବ କରନ୍ତି। ତେଣୁ ଉଭୟ ମା ଓ ଶିଶୁ ପାଇଁ ବ୍ରେଷ୍ଟ କ୍ରଲ୍ ଗୋଟିଏ ଉଚ୍ଚକୋଟୀର ପ୍ରାକୃତିକ ପ୍ରକ୍ରିୟା ଅଟେ। ଏହା ସହିତ ଆମେ ବ୍ରେଷ୍ଟ କ୍ରଲ୍ ଉପରେ ଥିବା ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଯାଇଛେ। ଏହି ଟ୍ୟୁଟୋରିଆଲରେ ଆମେ ବ୍ରେଷ୍ଟ କ୍ରଲ୍ କ'ଣ, ବ୍ରେଷ୍ଟ କ୍ରଲ୍ ପାଇଁ ଥିବା କାର୍ଯ୍ୟକାରୀ ପ୍ରକ୍ରିୟା ଏବଂ ବ୍ରେଷ୍ଟ କ୍ରଲ୍ର ଗୁରୁତ୍ୱ ବିଷୟରେ ଜାଣିଲେ। ଏହି ଟ୍ୟୁଟୋରିଆଲ ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ IIT ବମ୍ବେ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଭାରତ ସରକାରଙ୍କର MHRDର NMEICT ଦ୍ୱାରା ଅନୁଦାନ ପ୍ରାପ୍ତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କରେ ଉପଲବ୍ଧ।
ଏହି ଟ୍ୟୁଟୋରିଆଲ ଆଂଶିକ ଭାବରେ ହ୍ୱିଲ୍ସ ଗ୍ଲୋବାଲ ଫାଉଣ୍ଡେସନ ଦ୍ୱାରା ନିରପେକ୍ଷ ଅନୁଦାନ ପ୍ରାପ୍ତ। ଏହି ଟ୍ୟୁଟୋରିଆଲ ମା ଓ ଶିଶୁ ପୋଷଣ ପ୍ରୋଜେକ୍ଟର ଅଂଶ। ଏହାର ଡୋମେନ୍ ସମୀକ୍ଷକ ଭାବେ ଡାକ୍ତର ରୂପଲ ଦଲାଲ ଏମ୍ଡି ଶିଶୁ ଚିକିତ୍ସା ଉପସ୍ଥିତ ଅଛନ୍ତି। ଏହି ଟ୍ୟୁଟୋରିଆଲ ଅମିତ କୁମାରଙ୍କ ଦ୍ୱାରା ଅନୁବାଦିତ ହୋଇଛି। ଆଇଆଇଟି ବମ୍ବେ ତରଫରୁ ମୁଁ ରଶ୍ମିତା ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।